ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ମୁକ୍ତିପଥ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସରୋଜ। ପ୍ରିୟ ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ଜାଣିଛନ୍ତି, ପୃଥିବୀ ପୃଷ୍ଠରେ ଯେବେ ବି କୌଣସି ମୁନି ଋଷି ତପସ୍ୟା କରିବାକୁ ବସନ୍ତି, ଠିକ୍ ସେହି ସମୟରେ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କୁ ସିଂହାସନ ଚାଲିଯିବାର ଭୟ ସୃଷ୍ଟି ହୁଏ। ଇନ୍ଦ୍ରଦେବ ସେହି ସମୟରେ କିଛି ନ ବୁଝି ନ ସୁଝି ତପସ୍ୱୀର ତପସ୍ୟା ଭଙ୍ଗ କରିବାକୁ କେହି ନା କେହି ସ୍ୱର୍ଗର ଅପ୍ସରୀକୁ ତପସ୍ୱୀ ପାଖକୁ ପଠାଇ ଦେଉଥିଲେ। ସେହି ସୁନ୍ଦରୀ ସ୍ୱର୍ଗ ଅପ୍ସରୀକୁ ଦେଖି ତପସ୍ୱୀ ତପସ୍ୟା ଭଙ୍ଗ କରି କାମନା ବାସନାରେ ଲିପ୍ତ ରହୁଥିଲେ। ଏବେ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ତାହା ଅତ୍ୟନ୍ତ ରୋଚକମୟ। ଅନେକ ବର୍ଷ ପୂର୍ବେ ମହାନ ତପସ୍ୱୀ ମହର୍ଷି କଣ୍ଡୁ ଗୋମତୀ ନଦୀ ତଟରେ ବସି ଘୋର ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ଇନ୍ଦ୍ରଦେବ ଭୟଭୀତ ହୋଇ ସ୍ୱର୍ଗର ଅପ୍ସରୀ ପ୍ରେମଲୋଚାକୁ ମହର୍ଷି କଣ୍ଡୁଙ୍କ ତପସ୍ୟା ଭଙ୍ଗ କରିବାକୁ ପଠାଇଥିଲେ। ଏହାପରେ ପ୍ରେମଲୋଚା ମହର୍ଷି କଣ୍ଡୁଙ୍କ ପାଖକୁ ଯାଇ ତାଙ୍କ ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ। ମହର୍ଷି କଣ୍ଡୁ ଅପ୍ସରୀ ପ୍ରେମଲୋଚାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କ ସହ ସମ୍ଭୋଗରେ ଲିପ୍ତ ରହିଥିଲେ। ଏହା ଦେଖି ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ର ଅତ୍ୟନ୍ତ ଖୁସି ହୋଇ ଶାନ୍ତିରେ ନିଶ୍ୱାସ ମାରିଥିଲେ, କାରଣ ତାଙ୍କ ଯୋଜନା ସଫଳ ହୋଇଥିଲା। ଇନ୍ଦ୍ରଦେବ ଅପ୍ସରୀ ପ୍ରେମଲୋଚାର ଫେରିବା ବାଟକୁ ଚାହିଁ ବସିଥିଲେ। କିନ୍ତୁ ଦିନ ପରେ ଦିନ, ମାସ ପରେ ମାସ, ଧୀରେ ଧୀରେ ଏହା ବର୍ଷରେ ବିତିଗଲା। ପ୍ରେମଲୋଚା କିନ୍ତୁ ଫେରି ନଥିଲେ। ଅନେକ ବର୍ଷ ବିତିଗଲା ପରେ ପ୍ରେମଲୋଚା ସ୍ୱର୍ଗଲୋକକୁ ଫେରିଯିବାକୁ ଚାହୁଁଥିଲେ ବି ମହର୍ଷି କଣ୍ଡୁଙ୍କ ଅଭିଶାପକୁ ଭୟ କରି ନୀରବ ରହୁଥିଲେ। ଅନ୍ତତଃ ବହୁ ବର୍ଷ ବିତିଗଲା ପରେ ଦିନେ ସନ୍ଧ୍ୟାରେ ମହର୍ଷିଙ୍କ ଆଖି ଖୋଲିଲା। ସେ ପ୍ରେମଲୋଚାକୁ କହିଲେ, "ଦେବୀ, ତମେ ଟିକେ ଅପେକ୍ଷା କରିଥାଅ, ମୁଁ ସନ୍ଧ୍ୟାକାଳୀନ ପୂଜା ସାରି ଆସୁଛି।" ତତ୍କ୍ଷଣାତ୍ ପ୍ରେମଲୋଚା କହିଲେ, "ଏବେ ଆପଣଙ୍କ ଆଖି ଖୋଲିଲା? ଏତେ ବର୍ଷ ଧରି ଆପଣ ମୋ ସହ ସମ୍ଭୋଗରେ ଲିପ୍ତ ଥିଲେ, ହେଲେ ଆଜି ପୂଜା କଥା ମନେ ପଡ଼ୁଛି?" ସେହି ସମୟରେ ମହର୍ଷି କଣ୍ଡୁ ଆଶ୍ଚର୍ଯ୍ୟ ହୋଇ ଅପ୍ସରୀକୁ କହିଲେ, "ଦେବୀ, ତମେ ତ ଏହି ସକାଳେ ଆସିଲ, ଆଉ ଏବେ ମୋତେ ପୂଜାପାଠର ଜ୍ଞାନ ଦେବା ଆରମ୍ଭ କରିସାରିଲଣି?" ସେହି ସମୟରେ ପ୍ରେମଲୋଚା ଇନ୍ଦ୍ରଙ୍କ ସମସ୍ତ ଯୋଜନା ବିଷୟରେ ସତ ସତ କହିଦେଇଥିଲେ। "ଏହା ଭିତରେ 907 ବର୍ଷ ବିତିଗଲାଣି। ଆପଣ ମୋ ସହ ଏତେ ବର୍ଷ ଧରି ସମ୍ଭୋଗରେ ଲିପ୍ତ ରହିଥିଲେ। ମୁଁ ଆପଣଙ୍କ ଅଭିଶାପକୁ ଭୟ କରି କିଛି କହିପାରୁନଥିଲି।" ଏହା ଶୁଣି ଋଷିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ଶେଷରେ ପୁଣି ଥରେ ତପସ୍ୟା କରିବାକୁ ପୁନର୍ବାର ଚାଲି ଯାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏହି ପ୍ରସଙ୍ଗକୁ ଆପଣମାନଙ୍କ ଆଗରେ ରଖିବାକୁ ଏକ ଛୋଟ ପ୍ରୟାସ ଥିଲା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି କିଛି ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।